କଣ? ବହୁତ ଭଲ। ଆଉ ସାଙ୍ଗମାନେ ରିଙ୍କି ପିଙ୍କି ଆଉ ଲକ୍ଷ୍ମୀ ଏମିତି ତ ଘରେ ରହୁଛନ୍ତି, ଗାଁରେ ରହୁଛନ୍ତି। ତୁ ତ ଟାଉନରେ ରହୁଛୁ, ଆଉ ତୁ ଜାଣିବୁ କ'ଣ? ହଉ ଛାଡ଼ ସେ କଥା, ଟାଇମ ହେଲାଣି, ଆଉ ଫାଙ୍କା ରାସ୍ତା ଜଲ୍ଦି ଚାହ। ପଢ଼େଇ ଯାଇଛନ୍ତି, ଫାଙ୍କା ପଡ଼ିଆରେ ବୁଲୁଛନ୍ତି। ଚଢ଼େଇ ଆଜ୍ଞା ଦାଦା, ପୁଣି ଦାଦା ହେଲା କାକୁ? ହଁ ଦାଦା, ଖବରଟା ତ ଭଲ ଦେଲୁ ଆଜ୍ଞା। ଦାଦା ତାଙ୍କ ଟେଣା କାଟିବା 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 କଟୁରୀରେ କାଟିବା ଦାଦା, ମାସ ବସେଇ ଦବା, ଏଇ ରାସ୍ତାରେ ଯିବେ ସେମାନେ। ଆରେ ଦାଦା, ଯେଇ ଚଢ଼େଇ କଥା କହୁଥିଲି ସେଇ ଚଢ଼େଇ ଗୁଡାକ ଏଇ ଗୁଡାକ ଅରୁଆ ଚାଉଳ ଦୁବ, ତମ ଦୁଇଟା ଟିକେ ରୁହ, ତମ ଦୁଇଜଣଙ୍କୁ ମୋ ଦାଦା ନବ। ଆମ ଗାଁରେ ବାତରେ ଛତ୍ର ଲୋକ ଇଏ ହଉଛି ତାଙ୍କର ସର୍ଦ୍ଦାର। ଗୁଲୁ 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 ଗୁଲା, ଏତେ ସୁନ୍ଦର ତତେ କିଏ କଲା? ଦାଦା ଏ ଦୁଇଜଣ ବହୁତ ଉଡୁଛନ୍ତି, ତାଙ୍କ ଡେଣା ଦୁଇଟି କାଟିଦବା କି? ଭାରି ମଜା ହବ, କଷ୍ଟ ପାଇ ମରିବେ। ଦାଦା ନହେଲେ ପକ୍ଷୀ ଦୁଇଟା ମରିଯିବେ ଯେ। ଖୋପାଟା ମୋ ଛାତିର ଏ କଲିଜା ଏଠି କଲିଜା ନାହିଁ, କିଡ଼ନୀ ଅଛି। ଦେଖିବ ନା ପରେ Thank you.
ଚମକ ଛଲ ରୂପ ତ ଜାରି ଫୁଲ ତ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ ମୋର କଲ୍ ଆସିଲାଣି। ହ୍ୟାଲୋ, ଆଉ ତମେ କୋଉଠି? ହଉ ଜଲ୍ଦି ଆସ। ଗହଳ ପକେଇ ଗହଳ ଲଗେଇ ଆଇଲା ଲୋ ପୁରା ଓଡ଼ିଶାକୁ ତମ ଘାଣ୍ଟି ଆମ ଟୋକାକୁ ଦେଖିଲେ ସୁନ୍ଦରୀ ମାନେ। ହାଇ ସୋନା, ଏଇ କିଏ? ଏ ମୋ ସାଙ୍ଗରୁ ସାଙ୍ଗ। ଆଚ୍ଛା, ତମ ସାଙ୍ଗ କୋଉଠି ଗଲେ? ମୋ ସାଙ୍ଗ ସେ ବାଟର କାମ ରହିଲା, ସେଥିପାଇଁ ସେ ଓହ୍ଲେଇ ପଡ଼ିଲେ। ଆଚ୍ଛା ଠିକ୍ ଅଛି, ତ ଚାଲ ଲେଟ୍ ହେଲାଣି ଯିବା। ଥ୍ୟାଙ୍କସ୍। ରୁହ ସୋନା, ମୁଁ ତୁମ ସହିତ ଟିକେ ମୋର କଥା ଅଛି। ତମେ ମୋ ସାଙ୍ଗର ସାଙ୍ଗ ମାନେ ମୋର ବି ଭଲ ସାଙ୍ଗ, କ'ଣ କହୁଛ କୁହ, ତମ କଥା ମୁଁ ରଖିବିନି। ମୋର କହିବାର ଥିଲା ନା, ମୁଁ ମନେ ମନେ ତମକୁ ମୁଁ ବହୁତ ଭଲ ପାଇବିନି। ତମେ ପୁଣି ମୋତେ ଭଲ ପାଉଛ, ମଜା କ'ଣ କରୁଛନି? ନା ନା, ସିରିୟସଲି ମୁଁ ବହୁତ ଭଲ ପାଉଛି ତମକୁ। ଏ କିଏ ଜାଣ? ଇଏ ମୋ ବିଏ। ବାଏ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ରହୁଛି, ଜୟ ଜଗନ୍ନାଥ।